ଓଡ଼ିଶା ଡାକ୍ତରୀ ପାଠ୍ୟକ୍ରମ ଇତିହାସରେ ବିରଳ ଘଟଣା। 64 ବର୍ଷ ବୟସରେ ଡାକ୍ତରୀ ପାଠ୍ୟକ୍ରମ ପଢ଼ିଲେ ବରଗଡ ଜିଲ୍ଲା ଅତାବିରାର ଜୟକିଶୋର ପ୍ରଧାନ। ଜୟକିଶୋରଙ୍କୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା। ବ୍ୟାଙ୍କ ଚାକିରିରୁ ଅବସର ନେବା ପରେ ଡାକ୍ତରୀ ପାଠ୍ୟକ୍ରମ ପାଇଁ ପ୍ରସ୍ତୁତି କରି ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଜୟକିଶୋର। ଏଥିସହ ବୁର୍ଲା ମେଡିକାଲ କଲେଜରେ ପ୍ରଥମ ବର୍ଷରେ ନାମ ଲେଖାଇଛନ୍ତି। ସବୁଠାରୁ ରୋଚକ କଥା ହେଲା, ଡାକ୍ତରୀ ପଢ଼ାରେ ଜୟକିଶୋରଙ୍କ ଠାରୁ ତାଙ୍କ ଝିଅ ସିନିୟର ପାଲଟି ଯାଇଛନ୍ତି। ଜୟକିଶୋରଙ୍କ ଝିଅ ବିଡିଏସ୍ ପାଠ୍ୟକ୍ରମରେ ଦ୍ୱିତୀୟ ବର୍ଷର ଛାତ୍ରୀ ଅଛନ୍ତି। ଜୟକିଶୋର କହିଛନ୍ତି, ପାଠ ପଢ଼ିବା ପାଇଁ କୌଣସି ବୟସ ନଥାଏ ଏବଂ ଡାକ୍ତର ହେବାକୁ ପିଲାଦିନୁ ଇଚ୍ଛା ରହିଥିଲା, କିନ୍ତୁ ପ୍ରଥମ ଥର ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନପାରିବାରୁ ଆଉ ପରୀକ୍ଷା ଦେଇନଥିଲେ। ନିଟ୍ ପରୀକ୍ଷା ଦେବା ପାଇଁ ସର୍ବାଧିକ ବୟସ ସୀମା ଉଠିଯିବା ପରେ ତାଙ୍କ ପାଇଁ ଏକ ସୁଯୋଗ ତିଆରି ହେଲା। 2016 ମସିହାରେ ଚାକିରିରୁ ଅବସର ଗ୍ରହଣ କରିବା ବେଳକୁ ଝିଅ ଡାକ୍ତରୀ ପ୍ରବେଶିକା ପାଇଁ ପ୍ରସ୍ତୁତି କରୁଥିଲା। ତାକୁ ଗାଇଡ୍ କରିବା ବେଳେ ସେ ଝିଅ ପଢ଼ୁଥିବା ବହି ପଢ଼ୁଥିଲେ। 2019 ମସିହାରେ ନିଟ୍ ପରୀକ୍ଷା ଦେବାକୁ ନିଷ୍ପତ୍ତି ନେବା ପରେ ଦିନକୁ 10-12 ଘଣ୍ଟା ପରିଶ୍ରମ କରି ପ୍ରବେଶିକାରେ ଉତ୍ତୀର୍ଣ୍ଣ ହୋଇଥିଲେ। କାହିଁକି ଡାକ୍ତର ହେବାକୁ ଇଚ୍ଛା ଥିଲା ଜୟକିଶୋରଙ୍କର? ଏ ପ୍ରଶ୍ନର ଉତ୍ତର ଅତ୍ୟନ୍ତ ମର୍ମସ୍ପର୍ଶୀ ଥିଲା। ଜୟକିଶୋର କହିଛନ୍ତି, 1982 ମସିହାରେ ତାଙ୍କ ପିତା ଅଲସର ରୋଗରେ ଆକ୍ରାନ୍ତ ହୋଇ ବୁର୍ଲା ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। 1987 ମସିହାରେ ତାଙ୍କ ପିତାଙ୍କ ଅପରେସନ୍ ପରେ ଭଲ ହୋଇ 2010 ଯାଏଁ ବଞ୍ଚିଲେ। ଡାକ୍ତରଙ୍କ ପାଇଁ ପିତା ଅଧିକ 30 ବର୍ଷ ବଞ୍ଚିଥିବାରୁ ଜୟକିଶୋର ପଣ କରିଥିଲେ, ସେ ବି ଡାକ୍ତର ହୋଇ ଲୋକଙ୍କ ଜୀବନ ବଞ୍ଚାଇବେ।